ନିଶାଦ ରାତ୍ରରେ ବିନା ଟ୍ରକ୍ ଚାଳକରେ ଚାଲୁଛି ଟ୍ରକ୍। ଆସନ୍ତୁ ଦେଖିବା ସେହି ସମ୍ପୂର୍ଣ୍ଣ ରିପୋର୍ଟଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ତା ସହ ପାଖରେ ଆସୁଥିବା ଅଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଗାମୀ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଭାଇରାଲ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣମାନେ NH ରୋଡ଼ରେ ଟ୍ରକ୍ ଚାଲୁଥିବାର ଦୃଶ୍ୟ ମଧ୍ୟ ଦେଖିଥିବେ, କିନ୍ତୁ ଏପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି ଯେଉଁଥିରେ କି ନିଶବ୍ଦ ରାତ୍ରରେ ବିନା ଡ୍ରାଇଭରରେ ଟ୍ରକ୍ଟି ଚାଲୁଅଛି। ତେବେ ଏହି ଦୃଶ୍ୟଟି ଏକ ଗାଡ଼ିର ପଚ CCTV ଫୁଟେଜରୁ କଏଦ ହୋଇଛି। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଦେଖିନେବା ସେହି ଲୋମହର୍ଷଣକାରୀ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ ଭିଡ଼ିଓଟି ନିହାତି ଭାବରେ ଅତିମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗାମୀ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ରହୁଛୁ, ଧନ୍ୟବାଦ।